ଏଇଟା ଆସିଗଲୁ ଆମେ ପୁରତ ଆଉ କାଲି ମୋତେ ଗୋଟେ ବହାଣ୍ଟେ ବର୍ଥଡ଼େ ୱିଶ୍ କରବାର୍କେ କହିଥିଲେ ମୁଇଁ କାଲି ଭିଡ଼ିଓ ନାଇଁ ଛାଡ଼ି ବେଲେ ବର୍ଥଡ଼େ ୱିଶ୍ ନାଇଁ କରିନ ହାପି ବର୍ଥଡ଼େ ସୁଜାତା ମହାପାତ୍ର ମୁଇଁ କାଲି ଭିଡ଼ିଓ ନାଇଁ ଛାଡ଼ି ସେଥିଲାଗି ସରି ମୁଇଁ ବର୍ଥଡ଼େ ୱିଶ୍ କରି ନା ପାରିଲି। ହ୍ୟାଲୋ ସ୍ୱାଗତ କ୍ୟାସ ନାନୀ ପ୍ରିୟଙ୍କା ବିଶ୍ୱାଲ ସାଇ ସମିତା ଏମାନେ ସବୁ ନାଁ ଧରବାର୍କେ କହିଥିଲେ ବୋଲି କାଲି ଭିଡ଼ିଓ ଛାଡ଼ିନି ବେଲେ ମୁଇଁ ନାଇଁ ଧରି ହେଥିଲି ଆଇ ଧୋଇଦେଉଛେ ନାଁଟା ଯାହା ଯଦି ଭୁଲି ହେଇଥିବା ବୋଲେ ପ୍ଲିଜ୍ ବତାବେ ଦୁଃଖମନା ନାଇଁ ହେବେ। ଆଉ ଆମେ ମେଲା ଦେଖିଯାଇଛୁ କି ନାଇଁ ବୋଲେ ଏଇନେ ବହୁତ ଭିଡ଼ ଭାଡ଼ ଚଲୁଛେ କୁନୁଆ କମ୍ ଅଛନ୍ ବୋଲେ ଟିକେ ଲେଟ୍ ବି ହେଇଯାଉଛେ ତ ସେଥିଲାଗି ସରି। ନମସ୍କାର ମୋର ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟା ଏଇନୁ ଷ୍ଟାର୍ଟ କର୍ମା ପସନ୍ଦ ହେବା ତ ଲାଇକ୍ ସେୟାର୍ ଆର୍ କମେଣ୍ଟ କରିବେ। ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବାର ଲାଗି ବହୁତ ଲେଟ୍ ହେଇଗଲା କିଏ ଗୋଟେ ଆସିବାରେ କିନ୍ତୁ ଟିକେ ଟାଇମ୍ ଦେବାକୁ ଲାଗ୍ସି ବୋଲେ ମୋର ଭାଇ ଭାଇ ହେବ ଆସିଥିଲେ ବୋଲେ ଟିକେ ଲେଟ୍ ନେଇ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ମକର ସଂକ୍ରାନ୍ତି ହେବାର ଅଛି ଆମର ମୋର ମା ଘର ନା ପୁରା ଦିନ ବୋଲେ ନେଇ ଆସିଥିଲି ତ ଚାର ମୋର ଭାଇ ଭାଇ ହେବ ତାର ଛୋଟ ବାବୁ ଅଛି ସେମାନେ ସବୁ ଆସିଲେ ନେଇ ଆଉ ବରଷକେ ଧରିକିନି ଆମର ନୁ ଯେନ୍ ମକର ସଂକ୍ରାନ୍ତି ଅଛି ସମସ୍ତେ ଯେତେ ବି ଲୋକ ଅଛନ୍ ସବୁ ନୂଆ କପଡ଼ା ଲତା କିଣିବେ ଧାନ ଚାଉଳ ତ ବିକିଛନ୍ ସାଙ୍ଗେ ସାଙ୍ଗେ ଯାହା ଦରକାର ସବୁ ଘିନି ପକାଶ ଯେନ୍ ବଚରକ ଲାଗି ଚପଲ ଜୋତା କପଡ଼ା ଲତା ସବୁ ଜିନିଷ ବୋଲେ ସେମାନେ କପଡ଼ା ଲତା ଘିନି ଆଣିଥିଲେ। ମୋର ଭାଇର ପୁଅ ଲାଗି ନୂଆ ସାର୍ଟ ପ୍ୟାଣ୍ଟ ନେଲେ ସେମାନେ ଘିନିକିରି ଆଉ ମାହିଁ ସକାଳୁ ଯିବାରକେ ତିଆରି ହେଇଥିଲା ବେଳେ ତାଙ୍କର ସାଙ୍ଗେ ସେ ପଳେଇଗଲାନ ଆଉ ମୋତେ ଫେର ପଛେ ମୋର ଭାଇ ନେଇ ଆଇବା ଏନୁ ପାକ୍ଟାଏ ମୋର ମା ଘର ବୋଲେ ସେ ଫେର ଥରେ ଆସ୍ବା ମୋତେ ନେଇ ସେମାନେ ତିନି ମାଇ ପିଲା ଥିଲେ ଭାଇ ନୁ ନାଇଁ ଯାଇଗଲେ ତାର ବାପା ବୁକିଂ ଦେଇଥିଲେ ବୋଲେ ଫେର ଥରେ ମୁଇଁ ନେଇ ଆସ୍ମି କହିଛି ସେ ଫେର ଥରେ ନେଇ ଆସ୍ବା ଆଉ କାଲୁ ଲେଖିନି ସେ କୀର୍ତ୍ତନ ନାଚି ବୋଲେ ତାର କୀର୍ତ୍ତନ ଥିସେ ଭାଇ ହେବା କିଏ ଟାଇମ୍ ନାଇଁ ହୁଏ ତାହାକି ବୋଲେ ଆସି ମୁଇଁ ସନ୍ଧ୍ୟା ଏଇଟା ଚାର ପାଞ୍ଚ ବଜେ ଆଡ଼କେ ମୁଇଁ ଯିମି ଆଉ ତାର ପଛେ ମୋର ବଡ଼ ଝିଅମାନେ ସେମାନେ କାଲ୍କେ ଯିବେ କାଲ୍କେ ଲୋକ ଜମିବେ ଯାତ୍ରାଟା ହେବା ବୋଲିକି କାଲ୍କେ ସେମାନେ ଯିବେ ଆଜି ମୁଇଁ ଯିମି ନେବା ବେଳେ ନିଶ୍ଚେ ଲାଇକ୍ ସେୟାର ଆର୍ କମେଣ୍ଟ କରିବେ ନୂଆ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ ଯେମିତି ନେଇକି ଆମର ଭିଡ଼ିଓଟା ଆଗକେ ଯିବା ଲାଇକ୍ ଗୋଟେ କରବାର୍କେ ନାଇଁ ଭୁଲ୍ବେ ଭିଡ଼ିଓ ଦେଖି ସାରିଲା ପରେ ପାସିରିବେ ନେଇ ଚାଲ ଭିଡ଼ିଓଟା ଦେଖୁଁ। ତମର ନା ତମର ନା ବାବୁ ନା ବାବୁ ନା
ଏଇଟା ଦେଖ ଗୋଟେ ଆମର ପୁରା କାକିଟିଆ ଆଉ ମୋର ଶାସ୍ନେ ଆସିକି ତାଙ୍କର ଡିସ୍କସ୍ କରୁଛନ୍ତି ତାଙ୍କର ମୁଡ଼ ଖରାପ ହେଇଛି ବୋଲି ଖାଲି ପରା ପରା ଉଠୁଛନ୍ତି ଲୋକର ଜିନିଷ ପତ୍ର ଆଉ ପକେଇ ନେଉଛନ୍ତି ଯେମିତି ତାଙ୍କର ଟିକେ ସୋର ନାଇଁ ନ ବୋଲେ ଏଇଟା ମୋର ଶାସ୍ନ ଆସିକି ଏଇଟା ବସିକିରି ଭାଷଣ ମାରୁଛନ୍ତି ଏଇଟା ଖାଇ ପିଇ ସାରିକିରି ଆମ ଫେର ଏଇଟା ଫେର ଡବଲ ଖାନା ହେଇଯାଉଛି ଏଇଟା ଆଉ ତାହାର ତିଆର ମୁଁ ଯିବାର ଲାଗି ଏଇଟା ପୁରତ ମାହି ଗଲାନ चलिए चलते हैं पूरा हम जा रहे हैं पूरा मकर मेला देखने तीन ही जगह ग्रीन वाला के ମନୋଜ ଆଜି ଯିବ କି କାଲି ନିମାମଙ୍କୁ ନେଇକି ଯିବ ଇଟା ଆମର ପୁରୁଥର ବାହାର ଦେଖ କେତେ ପଲ୍ହା ପକା ହେଇଛି ଇନେ ବି ଡାଲୁଆ କରାହେଇଛି ସବୁଆଡ଼େ ଏଇଟା ଟ୍ରାକ୍ଟର ମାନକେ ମଟର ମାନକେ ଦୋକାନ ମାନେ ଯାଉଛେ ପୁରତ କି ମେଲାର ଲାଗି ଇଟା ବହୁତ ଦୋକାନ ପାତି ହେସି ବାକି ଏସୁର ବେଶୀ ଦୋକାନ ପାତି ନା ଆସି କହୁଥିଲି ହେଲେ ଆଉ ଅଛି ତ ଦୋକାନ ପାତି ମାନେ କେତେ ହେବା ଅଛି ମୁଇଁ ମେଲା ତୁମକୁ କାଲି ଦେଖାମି ମେଲାର ଭିଡ଼ିଓ ମୋର କାକା ଘର ତାପରେ ଆମର ଘର କାକି କାକା ସହ ବସିଥିଲି ତାଙ୍କୁ ଆମେ ମାରିକି ତାର ଘରକେ ଯିବୁ ମୁଖ ଦେଖିକି ମା କହୁଛନ୍ ମାହି ବାଟ ଦେଖୁଥିଲା ଆଗରୁ ଆସିଥିଲା ବୋଲେ ଆଉ ଛୁଆ ଟକର ଭିଡ଼ିଓ କରୁଛି ମାହି ମୋର ଭାଇଟା ଗାଡ଼ି ଗୁଡ଼ା ରଖିଲା ଆଉ ତାର ଛୁଆମାନେ କହୁଛନ୍ ଚାଲ ଯିମା ଦେଖି ଆମର ଘର ଦୀପାଟା ଦେଖ ଦୋକାନ ମାନେ ଲାଗୁଛି ଝୁଲା ମାନେ ସବୁ ଦୋକାନ ମାନେ ଆନି ଆଣି ତ ଏଛନ୍ ଗାଡ଼ୁଛନ୍ ନିଜ ନିଜ ଜାଗା ମାନକେ ଆଉ ଝୁଲା ଝୁଲି ମାନେ ଦେଇଗଲାନ ବହୁତ ଦୋକାନ ପାତି ହେଉଛି ହେଲେ ଫେରେଛୁ ଛୁଆମାନେ ଝୁଲି ବୋଲିକି ଏଇଟା ମୋତେ ଡାକିକି ନେଇଥିଲି ମାହି ଆଉ ଆୟୁଷ ମୋ ଭାଇ ପୋଖରୀ କେତେ ଛୁଆମାନେ ଦେଖନି ବହୁତ ଖୁସି ହେ ଛୁଆମାନଙ୍କୁ ଏଇଟା ଆଉ ଦେଖ ଆମେ ଘିନି ଆଣିଲୁ ଗୁପଚୁପ ଚାଟ ଛୁଆମାନେ ଘରେ ଖାଉଛନ୍ ସେମାନେ ଖାଇଲେ ବସିକିରି ନ ଖାଉଛନ୍ ଘରେ ଏଇଟା ମୋର ମା ମୋର ବାପା ପରିଛନ୍ ଏଇଟା ଆମର ଘରେ ଭଲସେ ଦେଖାମି ହୋମ୍ ଟୁର୍ ବି ଦେଖାମି ଏଇଟା ମିଟୁ ପଟେ ରଖିଛନ୍ ଦେଖ ପଡ଼ସି ମିଟୁ ମିଟୁ କହିସି ଆୟୁଷ କହିସି ଦିବ୍ୟା କହିସି ପଢ଼ୁଛି ମିଟୁଟା ବଡ଼ ମିଟୁ ହେ ଅର୍ ଗାଁ ଥି ଦେଖ
ଏନ୍ତା ନଜାରା ମାନେ ଦେଖବ ଗାଁତି ବେଲେ ଭଲ ଲାଗ୍ସି। ଘରୁ ବାହାରିବ କି କେତେ ମନୁ ଛେଲ ମେଢି ଗୋରୁଆ ଗେ, ଆଉ ଗାଁର ମାହୋଲଟା ହିଁ ଅଲଗା। ଘର ଚାଷୀ ବାସୀ ଘରେ କେତେ ଜିନିଷ ଥିସି ଦେଖୁଛ, ପୁରା ବଜାର ବାଗି ଦିଶି ପଟୁଥି। ଚାଷ କଲେ କେତେ ଜିନିଷ ଦରକାର ପଡ଼ସି, ଏଇଟା ମାହି ବସିକିରି ନ ଖାଉଥିଲା। ଆମେ ବସିକିରି ଏଇଟା କଥାବାର୍ତ୍ତା ହଉଛୁ, ମୋର ବୁଢ଼ା ମାଆଟେ ଥିସି ନ, ମୋର ମାନ ବହୁତ ପିଚକାର କରସି, ତାହାକେ ତାର ମୁଡ଼ ଖରାପ ଅଛି। ସେ କଞ୍ଚାଟା ଧରିକି ଯାଇ ବର୍ଜିବାକେ ପଳେଇ ଗଲା। ଏତ୍କି ବେଲ୍କେ ଆଇଲା ଘରକେ ଆଇଲା, ଘରୁ ଫେର ଗଲା, କହିଲା କହିଲି ଯେ କି ଶୁଣି ଯାଉଛେ କହିଲା, ଏତ୍କି ଭକ୍ତି ଆଉ କହିଦେଲି ବହୁତ ଟିଭି ବିତା କରସି। ସେ କେତେ ଖାଇବାରେ, କେନ୍ତା ଖାଇବାରେ, କେନ୍କି ଯିବାରେ, ନା ଯିବାରେ କିଛି ସୁର ନାଇଁ ପାଏ। ହେଲେ ହେଲେ କିଏ ନେନେ ବୋଲେ ରଖବାକେ ଲାଗୁଛି ସବୁ ସହିକିରି। ଏଇଟା ମୋର ବଡ଼ ବୋହୁ ଘରେ ବି ଆସିଲି ନ, ସବୁ ଏଇଟା କିଛି ବେଟି ବୋହୁ ବାହାରେ ଥିସନ୍, ସବୁ ନାତା ଦିଶାସନ୍, ବହୁତ ଲୋକ ଜମସନ୍, ଆଖର ପାଖର ବି ଆମର ସବୁ ଘରେ କୁନୁଆ ମାନେ ଅଛନ୍। ଦେଖ ଏଇଟା ମୋର ବହେନ ଗୋଟିଏ ଯୋଡ଼ା ନୁ କଟିଯାଇଛେ, ରାୟଗଡ଼ା ଚାକିରି କରସନ୍, ମାନେ ବେଟି ହେଇଥିଲା ମାନେ କି। ଆଉ ଦେଖ ଦୋକାନବାଲା ମାନେ ଘର ଘର ଆଣିକିରି ଜିନିଷ ପତ୍ର ବିକୁଛନ୍, ପାଜଲ ଘିନୁଥିଲେ ବୋଲେ ମୁଁ ଏଇଟା ଦେଖିଥିଲି ଯେ ବେଟି ଟିକେ କରିଛେ। ଆଉ ଏଇଟା ଆମର ଘରେ ବି କେତେ କରୁଛନ୍ ଦେଖ। ଆଉ ଆଜ ମୋର ବଡ଼ ଝିଅମାନେ ବି ଆସିଲେ ସକାଳେ, ଏଇଟା ସେମାନେ ନାଇଁ ଆସିଥାଏ ଆଥର ଚଲବା ଏଇଟା 12 ବଜେର ଖାନା ପିନା ସବକୁ ଡାକିକି ଖୋଲି ଖୁଲା ଦଉଛନ୍, ସବୁ ଖୋଲି ଦେଖାଛନ୍। ଏଇଟା ବହୁତ ଲୋକ ଆସନ୍ ବୋଲେ ଆଉ ଦିଆ ଧୁଆ ଚାଲିଛି ଶୁକ୍ର। ଏଇଟା ଆମେ 3 ନନ୍ଦ ଭୋଜ ଦିଆ ଧୁଆ କରୁଛୁଁ, ସବୁ ଛୁଆମାନେ ଏଇଟା ବସୁଛନ୍ ଖାଇ। ଆଉ ମୋର ଝିଅମାନେ ଆଇଲେନ, ସେମାନେ ବି ସଲାଦ ତିଆରି କରୁଛନ୍ ଖାଇବାର୍ ଲାଗି, ପିଆଜ ବିଟ କାଁକାଟା କାଟୁଛନ୍। ଏଇଟା ମୋର ବଡ଼ ଝିଅମାନେ ସଲାଦ ବନଉଛନ୍, ବିଟ ପିଆଜ ମୂଲା କାଁକାଟା ମିଶେଇକି ଦୁଇଟା ବନାବେ କାଟୁଛନ୍। ଏଇଟା ଖାଇବାର୍ ଲାଗି ସଲାଦ ବନା ହଉଛେ, ବିଟ ପିଆଜର କାଙ୍କିର ମୂଲା ସବୁ ସରିଯାଇଥିଲା ବୋଲେ
Berarti kau coba আজর ভিডিও ইনওয়েন করমা পছন্দ হলে আপনারা লাইক শেয়ার আর কমেন্ট করবে নয়া চ্যানেলে সাবস্ক্রাইব করে নেবে নমস্কার।